ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sweet Lifestyle. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜମାରୁ କରିବେ ଭୁଲିବେନି। ଆଉ ଲଙ୍କା ରସୁଣ ଛେଞ୍ଚିକି ପିଠଉରେ ପକାଇ ଦେଇଛି। ପିଠା ଆମର ହେଉଛି ଆଉ ପିଠା କରୁଛୁ ଆମେ। ଆମର ତ ପଖାଳ ଖାଇବୁ ଆଉ ସମସ୍ତେ ଖାଇବେ ପିଠା। ଆଉ ଏପଟେ ଡାଲି ବସିଛି ଆଉ ଘାଣ୍ଟ ପାଇଁ ମଟର ଭେଦା ହେଇଛି ଆଉ କ୍ଷୀର ବି ଆମର ଫୁଟା। ସକାଳୁ ସକାଳୁ ଆମର ସବୁ। କ'ଣ କହିଲ? ଚାଲ ଆଣ। ବୋଉରେ, ଏ ବୋଉ, କଞ୍ଚା ଲଙ୍କା ଜରିଟା ଆଣିନି। କଞ୍ଚା ଲଙ୍କାଟା ଆଣିଲେ ଆଉ ପଖାଳ ଆଳୁ ଦଳା। ପଖାଳ ଆଳୁ ଦଳା କାହାକୁ ଭଲ ଲାଗେ? ଏଠି ଆମର ପଖାଳ ଖାଉଛୁ ଆଉ ପଖାଳରେ ଶାନ୍ତି କେଉଁଥିରେ ନାହିଁ। ଆଉ ପଖାଳ ଆଳୁ ଦଳା, ମାନେ ଡାଲି ଯେଉଁ ବସେଇଥିଲି, ଡାଲିରେ ଆଳୁ ପକାଇ ଦେଇଥିଲୁ। ସେ ଆଣିକି ଗରମ ଗରମ ଆଳୁ ବି ଦଳିକି ଖାଇଲୁ, ଭଲ ଲାଗୁଥିଲା। ଆଉ ଶୀତ ଦିନରେ ବି, ଶୀତ ତ ଏତେ ପଡ଼ିନି, ତଥାପି ଭଲ ଲାଗେ ଖାଇବାକୁ। ଖାଇସାରିଲା ପରେ ଏଇ ଟାଇମ୍ରେ ଯେଉଁ ନିଦ, ଖାଇସାରିଲା ପରେ ତ ନିଦ ବି ଲାଗିବ। ଦେଖିବା ଆଜି କେତେବେଳେ କ'ଣ ରୋଷେଇ ହେବ ଠିକ୍ ନାହିଁ। ଆଉ ଯାହା ଶୀଘ୍ର ବି କରିବାକୁ ପଡ଼ିବ। ଆଉ ଏଠି ଆମର ଛୁଆଙ୍କୁ ଲଙ୍କା ମାଗୁଥିଲୁ। ଲଙ୍କା ଥୁଆ ହେଇଥିଲା ପାଖରେ ତ, ଦେଖିଲା ବେଳକୁ ସେ ତାଙ୍କର ଶୁଖିଲା ଲଙ୍କା ଜରି ଧରି ପଳେଇ ଆସିଛନ୍ତି। ଏବେ ରୋଷେଇବାସ ହେଇଗଲାଣି। କାହିଁକି ନା ଆଉ ଭିଡ଼ିଓ ଦେଖେଇନି, କାହିଁକିନା ପଖାଳ ଖାଇସାରିକି ଏତେ ଜୋରରେ ନିଦ ଲାଗୁଥିଲା ଆଉ ତାପରେ ବି ଲେଟ୍ ହେଲାଣି। ଆଉ ଶୀଘ୍ର ଶୀଘ୍ର ରୋଷେଇ ପାଇଁ ସବୁ କଟାକଟି ସାରି, ବସେଇ ବସେଇ ଦେଇକି ରୋଷେଇ ବି ସରିଲାଣି। ଏଠି ଆମର ଦେଖନ୍ତୁ, ଡାଲି ହେଇସାରିଲାଣି। ଡାଲି ସରିଛି, ଆଳୁ ସିଝା ଅଛି ଆଉ ଏଇ ପିଆଜ ଜରା କଢ଼ା ହେଇଛି, ଦଳା ହେବ। ଆଉ ଏଠି ବଢ଼ି ବି ଭଜା ହେଇ ଥୁଆ ହେଇଛି, ଭଜା ବଢ଼ି ଚୁରା ହେବ। ଆଉ ଏପଟେ ଚୁଲିରେ ଘାଣ୍ଟ ବସିଛି। ଚାଲ, ମୁଁ ଦେଖାଉଛି। ଆଁ, କ'ଣ ହେଇଛି? ମୁଣ୍ଡରେ ପାଣି ଢାଳି ଗାଧେଇବୁ ନା? ଆସିଲେଣି ଛୁଆ, ଗାଧଉଛନ୍ତି। ସ୍କୁଲରୁ ଆସିକି ଗାଧଉଛନ୍ତି। ଆଉ ଏପଟେ ଆମର ଘାଣ୍ଟ ବଇଛି। ଘାଣ୍ଟଟା କେମିତି ହେଇଛି? ପାଣି ମରିବ ଟିକେ। ପରିବା କଟାକଟି ପାଇଁ, ଘାଣ୍ଟ ପାଇଁ ପରିବା କଟାକଟି ଲେଟ୍। ତାପରେ ଆମର ଯେଉଁ କୁନି କୁନି ସାରୁ ହେଇଛି, ଏଗୁଡ଼ା କାଟିବାକୁ ଏତେ ଲେଟ୍ ହେଉଛି, ବିରକ୍ତିଆ ଲାଗୁଛି। ଆଉ ସେଇ ସାରୁ ପାଇଁ ବେଶୀ ନିଦ ଲାଗିଲା ପଖାଳ ଖାଇକି। ଅଲଗା ବେଳେ କେତେ ନିଦ ଲାଗେ ନା ପଖାଳ ଖାଇଲେ, ଆଜି କିନ୍ତୁ ଭାରି ନିଦ ଲାଗୁଥିଲା। ଆଜି ପାଗଟା ବି ଦେଖନ୍ତୁ କେମିତି କାଉଁସିଆ କାଉଁସିଆ ପାଗ କରିଛି, ଖରା ଏତେ ହେଇନି। ଆଉ ଏଇଟା ହିଁ ହେଉଛି ଆମ ଚୁଲି ପାଖଟା। ଏଇଠି ଆମର ଚୁଲିରେ ରୋଷେଇ ହୁଏ। ରୋଷେଇ ତ ସରିଲାଣି, ଏବେ ସବୁ ଖିଆପିଆ କରିବେ। ଆଜି ସ୍କୁଲରେ ଖେଳ ହେଉଥିଲା ନା? ଆଉ କ'ଣ ଖେଳରେ କ'ଣ ହେଲୁ? କି କି ଖେଳ ନେଇଥିଲୁ? ମୁଁ ଚାରିଟା ଅଙ୍କ ନେଇଥିଲି। କ'ଣ କ'ଣ? ମୁଁ 100 ମିଟର ଦୌଡ଼, ପୋଷାକ ପ୍ରତିଯୋଗିତା, ଅଙ୍କ କଷା, ମୂର୍ତ୍ତି ଫୁର୍ତ୍ତି। କୋଉଥିରେ ହେଲୁ? କୋଉଥିରେ କୋଉଥିରେ କ'ଣ ହେଲୁ? ଅଙ୍କ କଷାରେ ଫାଷ୍ଟ ହେଲି। ଆଉ? ଆଉ ଦୌଡ଼ରେ ସେକେଣ୍ଡ, ପୋଷାକ ପ୍ରତିଯୋଗିତାରେ ନା, ଏଇ ଯେଉଁ ମୂର୍ତ୍ତି ଫୁର୍ତ୍ତିରେ ଥାର୍ଡ଼, ଆଉ ପୋଷାକ ପ୍ରତିଯୋଗିତାରେ ଫୋର୍। ହେଇଛୁ, ଫୋର୍ ହେଇଛୁ। ଫୋର୍ଟା କିଛି କାମ ନୁହଁ, ଦୁଇଟାରେ ହେଇଛୁ ଆଉ, ନାଇଁ କି? ଆଉ ହେଲୁ ତ। ଆଉ ଦେ, ମିଠା ଦେ ଆଉ ଚକୋଲେଟ୍ଟା ଦେ। ମିଠା ନାହିଁ। ଆଁ? ମିଠା ନାହିଁ। ଖେଳରେ ଏଇଟା ଏଇଟା ଫାଷ୍ଟ ଖେଳ ତୋର ନା? ତାହେଲେ ହେଇଗଲା। ଆଜି ଖେଳରେ ଫାଷ୍ଟ ହେଇଛି। କ'ଣ ଦୌଡ଼ାରେ ହେଇଛୁ? 200 ମିଟର ଦୌଡ଼? ଅଙ୍କ କଷାରେ। ସରି, ଅଙ୍କ କଷାରେ ସେ ଫାଷ୍ଟ ହେଇଛି। ଆଉ କେଉଁଥିରେ? 100 ମିଟର ଦୌଡ଼ରେ ସେକେଣ୍ଡ। ସେକେଣ୍ଡ ନା ଥାର୍ଡ଼? ସେକେଣ୍ଡ। ଥାର୍ଡ଼, ମାମା କହୁଥିଲା ବା ଥାର୍ଡ଼। ନା, ଦୌଡ଼ରେ ବା ସେକେଣ୍ଡ। ନା, ଦୌଡ଼ାରେ ଥାର୍ଡ଼ ହେଇଛି। ନା। ହୁଁ, ଆଉ ଥାର୍ଡ଼ କୋଉଥିରେ ତାହେଲେ? ସେକେଣ୍ଡ। ହଉ ହଉ, ସେକେଣ୍ଡ ହଉ କି ଥାର୍ଡ଼ ହଉ, ପ୍ରାଇଜ୍ ଦେଲା ବେଳେ ଜଣା ପଡ଼ିବ ଆଉ ନା। ହଉ ହଉ, ଯା ପାଠ ପଢ଼ିବି, ଯା ଯା, ପଳା, ଯା ଯା। ପାଠ ପଢ଼ିବୁ ଧନ। ଆରେ, ସେଗୁଡ଼ା କାହିଁ ବାହାର କରୁଛୁ? ପେନ୍। ଧନ, ତ ତୋତେ କେଇଟା ପେନ୍ ଦେମି? ଆଁ? ପେନ୍ କାଲି ସରିଲା। ଧନ, ସେ ପେନ୍ ଚାଲୁନି। ସେ ପେନ୍ ରଖ, ନହେଲେ ଲାଗିଯିବ। ଆମ କାହା ଘରେ ଏମିତି ଛୁଆମାନେ ଚଗଲା ହେଉଛନ୍ତି? ଆମ ଘରେ ପ୍ରବଳ ଛୁଆ ଗୁଡ଼ା ଏତେ ଚଗଲା ହେଉଛନ୍ତି ଯେ ଆଉ କଥା ଟୋଟାଲି ମାନିବାର ନାହିଁ। ମୋ ଧନ ନାଁ ହେଉଛି କ'ଣ? ବାବୁନ। ବାବୁନ ଡାକନ୍ତି, କିନ୍ତୁ ମୁଁ ବେଳେବେଳେ ଡାକିଦିଏ ଆଉ ବାବୁନକୁ ବାବନ। ବାବନ ସମସ୍ତେ ଡାକନ୍ତି ନା, ଆଉ ତା ନା, ଏଇଟା ନୁହଁ। ବେଳେବେଳେ ଗେଲାରେ ହଉ କି ରାଗିକି ହଉ, ଧନ ବେଳେବେଳେ ଡାକେ, ନହେଲେ ବାବନ ପାଟିରେ ବସେ। କିନ୍ତୁ ତା ନାଁ ହେଉଛି ବାବୁନ ଆଉ ରାଜା। ଆଉ ଆଜି ତାଙ୍କର ଖେଳ ଥିଲା, ଆଉ ଖେଳରେ ତ ହେଇଛି, ଆଉ ଅଙ୍କ କଷାରେ ଫାଷ୍ଟ ହେଇଛି, ଦୌଡ଼ାରେ ଥାର୍ଡ଼ ହେଇଛି ସେ। ଆଉ ଖେଳି ଖୁଳି ଆସିକି ରୋଷେଇ ସରିଲା ପରେ ସେ ବି ଆସି ପହଞ୍ଚିଲେ। 1:30 ବେଳେ ଆସି ବି ପହଞ୍ଚିଗଲେ। ଆଉ ସେ ସବୁ ଖାଇ ଖୁଇ ଦେଲୁ, ଆଉ ସମସ୍ତେ ଖାଇ ଖୁଇ ସାରିଲେ। ଏବେ ଆମର ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି। ଆଉ ଆଜି ବି ସେମିତି ସେଇ 4ଟାରେ ଖାଇଲୁ। ଭଲ ଲାଗୁନି ଦେହଟା ଲେଟ୍ରେ ଖାଇଲା ବେଳକୁ। ଆଉ ଆମ ତ ସବୁ ନିତିଦିନିଆ କାମ ସବୁ ଏମିତି, ଆଉ ଯାହା ଟିକେ ଯେଉଁଥିରେ ହଉ ଟିକେ ଟିକେ ଭିଡ଼ିଓ ତ ପକାଇ ଦେଉଛି। ଆପଣ ଭଲ ଲାଗୁଥିବ କି ନା ନାହିଁ ଜାଣିନି, ଆଉ ଏତେ ବି ଭିଡ଼ିଓ ଲଙ୍ଗ୍ କରୁନି। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।